ବିଶ୍ୱ ପରିବେଶ ଦିବସ ଅବସରରେ ପୋଖରୀ ସଫା କରିଛନ୍ତି ଢେଙ୍କାନାଳ ଦ୍ୱାଦଶ ଏନ୍ସିସି ବାଟାଲିୟନ୍। ଢେଙ୍କାନାଳ ଜେଲ୍ ପୋଖରୀଠାରେ ଦ୍ୱାଦଶ ଏନ୍ସିସି ବାଟାଲିୟନ୍ ପକ୍ଷରୁ ପୁନିତ ଅଭିଯାନ ଅନ୍ତର୍ଗତ ଏକ ସ୍ୱଚ୍ଛତା ଓ ସଚେତନତାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଟାଲିୟନ୍ର କମାଣ୍ଡିଂ ଅଫିସର କର୍ଣ୍ଣେଲ ଲଳିତ ମହାପାତ୍ରଙ୍କ ନେତୃତ୍ୱରେ 40ରୁ ଉର୍ଦ୍ଧ୍ୱ କ୍ୟାଡେଟ୍ ଏଥିରେ ଅଂଶଗ୍ରହଣ କରିଥିଲେ। ଭାରତ ସରକାରର ଯେଉଁ ଆହ୍ୱାନ ଅଛି ପୁନିତ ସାଗର ଅଭିଯାନ, ସେଥିରେ ଆମେ ସଂଶ୍ଲିଷ୍ଟ ହେବା ପାଇଁ, ସେଥିରେ ନିଜେ ମିଶିଯିବା ପାଇଁ ଆମେ ଚେଷ୍ଟା କଲୁ। ପଥପ୍ରାନ୍ତ ରାଲି କଲୁ, ଆମେ ଲୋକମାନଙ୍କୁ ସଚେତନ କରିକରି ସେଠାରୁ ଆସିଲୁ। ଜେଲ୍ ପୋଖରୀ ଢେଙ୍କାନାଳରେ ଆମେ ଏଠି ପହଞ୍ଚି ପିଲାମାନେ ସମସ୍ତେ ମନପ୍ରାଣ ଦେଇ ସ୍ୱଚ୍ଛତା ଅଭିଯାନ ଏବଂ ପୁନିତ ସାଗର ଯେଉଁ ଅଭିଯାନ ଅଛି, ଚତୁର୍ପାଶ୍ୱ ପୋଖରୀ ଚତୁର୍ପାଶ୍ୱ ଯେଉଁ ପଲିଥିନ ଆବର୍ଜନା ପଡ଼ିଥିଲା ତାକୁ ସବୁ କାଢ଼ିଲେ। ପ୍ରାୟତଃ 2-2.5 କ୍ୱିଣ୍ଟାଲ ଆମେ ଆବର୍ଜନା କଲେକ୍ସନ କରିଛୁ। ସମସ୍ତଙ୍କ ମନରେ ଆନନ୍ଦ ଅଛି ଯେ ଯାହା ହେଉ, ସିଓ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଭାରତ ସରକାରଙ୍କ ଯେଉଁ ପୁନିତ ସାଗର ଅଭିଯାନ ଅଛି, ସେଥିରେ ଆମେ ସମସ୍ତେ ଭାଗ ନେଇଥିବାରୁ ସମସ୍ତେ ଖୁସି ଅଛୁ। ଆଉ ଏଇ ଅଭିଯାନ ଆମେ ଆଗକୁ ଆଗକୁ ବଜାଇ ରଖିବୁ, ଆମେ ସମସ୍ତେ ଖୁସି ଅଛୁ। ଜୟ ହିନ୍ଦ, ଜୟ ଭାରତ। କ୍ୟାଡେଟ୍ମାନେ ପୋଖରୀ ଚାରିପଟେ ପଡ଼ିଥିବା ପ୍ଲାଷ୍ଟିକ୍, ପଲିଥିନ୍ ଆଦି ବର୍ଜ୍ୟବସ୍ତୁଗୁଡ଼ିକୁ ସଫା କରିବା ସହ ପୋଖରୀ ଚାରିପଟକୁ ଝାଡ଼ୁ ସାହାଯ୍ୟରେ ସଫେଇ କରିଥିଲେ। ଏହି ଉପଲକ୍ଷେ ପିଲାମାନେ ବଜାରରେ ଥିବା ବିଭିନ୍ନ ଦୋକାନୀମାନଙ୍କୁ ପରିବେଶ ପ୍ରଦୂଷଣ ଉପରେ କିପରି ରୋକ ଲଗାଯାଇପାରିବ ସେ ନେଇ ସଚେତନତା କରିବା ସହ ପଲିଥିନ୍ର କମ୍ ବ୍ୟବହାର କରିବା ପାଇଁ ବାର୍ତ୍ତା ଦେଇଛନ୍ତି। ଏବେ ଆମେ ଏଠି ସଫା ସୁତୁରା କଲୁ। ଆମର ଏଠି ବାସିଆର 3ଟା ମୂଳମନ୍ତ୍ର ଥିଲା। ପ୍ରଥମ ମୂଳମନ୍ତ୍ର କି ଆମ ପୋଖରୀରେ ଯେତିକି ମାନେ ପ୍ଲାଷ୍ଟିକ ପଲିଥିନ୍ ସବୁ ପଡ଼ିଥିଲା ସେତିକିକୁ ସବୁ ସଫା କରିଛୁ। ଦ୍ୱିତୀୟ, ଆମେ ପାଖାପାଖି ସ୍ଥାନରେ ସମସ୍ତଙ୍କୁ ଆୱାରନେସ୍ କରିଛୁ କି ପ୍ଲାଷ୍ଟିକ ପଲିଥିନ୍ ଏ ଭିତରେ ପକାନ୍ତୁ ନାହିଁ। ତୃତୀୟରେ ଆମେ ଆୱାରନେସ୍ କରିଛୁ କି ଯେଉଁମାନେ ସବୁ ପଥର କୋଇଲା ଜାଳୁଛନ୍ତି ହୋଟେଲମାନଙ୍କରେ, ସେଥିପାଇଁ ଆମ ଢେଙ୍କାନାଳର ଗରମ ବହୁତ ଜୋର ବଢ଼ି ଚାଲିଛି, ତାକୁ ଆମେ କମେଇବା ପାଇଁ ସମସ୍ତଙ୍କୁ ଏବେ ଆୱାରନେସ୍ ଦେଇକି ଆସିଛୁ। ପ୍ଲାଷ୍ଟିକ ଆବର୍ଜନାର ଭୟାବହତାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ପରିବେଶ ଦିବସର ଥିମ୍ ରହିଛି ବିଟ୍ ପ୍ଲାଷ୍ଟିକ ପଲ୍ୟୁସନ୍। ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକର ବ୍ୟବହାର ଭବିଷ୍ୟତ ପାଇଁ ବଡ଼ ବିପଦକୁ ଆମନ୍ତ୍ରଣ କରୁଛି। ପରିବେଶ ପ୍ରତି ବିଶ୍ୱବାସୀଙ୍କୁ ସଚେତନତା କରିବା ପାଇଁ 1973 ପ୍ରତିବର୍ଷ May 5 ପାଳନ ହେଉଛି ବିଶ୍ୱ ପରିବେଶ ଦିବସ। ଆମେ ଲୋକମାନଙ୍କୁ ଆୱାରନେସ୍ ଦେଇପାରିବୁ କି ଆମ ପରିବେଶକୁ ସଫା ରଖିବେ ଏବଂ ଆମ ପରିବେଶକୁ କିପରି ଅଳିଆ ଆବର୍ଜନା ନ କରିବେ, ଏବଂ ସମସ୍ତଙ୍କୁ ବୁଝାଇଲୁ ପ୍ଲାଷ୍ଟିକର ବ୍ୟବହାର କେଉଁ ମାତ୍ରାରେ ଆମ ପରିବେଶକୁ ପ୍ରଦୂଷିତ କରୁଛି, ଏବଂ ସମସ୍ତଙ୍କୁ ଆୱାରନେସ୍ ଦେଲୁ ଯେ ତାଙ୍କୁ ଯେତେ କମ୍ ମାତ୍ରାରେ ଆମେ ହେବ ୟୁଜ୍ କରିପାରିବା, ଏବଂ ଯେତେ କମ୍ ମାତ୍ରାରେ ହେବ ଆମେ କାଗଜ ଏବଂ ଅଲଗା ଜିନିଷ ଯାହାକି ଡିଜର୍ଭ ହୋଇପାରିବ ମାଟିରେ ତାକୁ ଆମେ ୟୁଜ୍ କରିବା, ଆଉ ଏମିତି ଅଳିଆ ଆବର୍ଜନା କରି ଆମ ପରିବେଶକୁ ନଷ୍ଟ କରିବା ନାହିଁ। ବୃକ୍ଷରୋପଣର ଆବଶ୍ୟକତା ପ୍ରତି ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଉଛି ଜାତିସଂଘ। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2019 ତାମିଲନାଡୁ ଗସ୍ତ ସମୟରେ ମାମଲାପୁରମ୍ ବେଳାଭୂମିରୁ ପ୍ଲାଷ୍ଟିକ ଆବର୍ଜନା ଉଠାଇ ସାରା ବିଶ୍ୱକୁ ସଚେତନତାର ବାର୍ତ୍ତା ଦେଇଥିଲେ। ଢେଙ୍କାନାଳରୁ ବିପ୍ଲବ ରାଉଳଙ୍କ ରିପୋର୍ଟ, ଆର୍କସ ନ୍ୟୁଜ୍।